ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ମୋଟ 33,288 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଜିଲ୍ଲାରେ 168 କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏଥିସହିତ ସଂସ୍କୃତ ମଧ୍ୟମା ପରୀକ୍ଷା ପାଇଁ 6 କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ ଏଥିରେ 530 ଜଣ ପରୀକ୍ଷା ଦେଉଛନ୍ତି। ତେବେ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଥିବା 4 କେନ୍ଦ୍ରରେ 436 ଜଣ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ସ୍ଥାପିତ ହୋଇଥିବା 12 ହବ୍ରୁ ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପରୀକ୍ଷା କେନ୍ଦ୍ରମାନଙ୍କୁ ପଠାଯାଇଥିଲା। ପରୀକ୍ଷାରେ ଅସାଧୁ ଉପାୟକୁ ରୋକିବା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 3 ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହା ସହିତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ସମୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅନୁଧ୍ୟାନ କରିବେ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଆମର ବାଲେଶ୍ୱର ଜିଲ୍ଲାରେ ସମୁଦାୟ 178 ସେଣ୍ଟର ହୋଇଛି। ତାହା ଛଡ଼ା ଆମର ପିଲା 33,554 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଆମର ଏଥିପାଇଁ 12 ନୋଡାଲ୍ ସେଣ୍ଟର ହୋଇଛି, ଗୋଟେ କୋଶ୍ଚିନ୍ ହବ୍। ବର୍ତ୍ତମାନ ସକାଳୁ ସବୁ 8:30 ଭିତରେ ସବୁ ଷ୍ଟେସନ୍ ଆମର ସବୁ ସେଣ୍ଟରମାନଙ୍କରେ ସବୁ ପହଞ୍ଚିଯାଇଛି, କୋଶ୍ଚିନ୍ ସବୁ ପହଞ୍ଚିଯାଇଛି। ଏବଂ ପିଲାମାନେ ମଧ୍ୟ ପ୍ରାୟ ଅଧିକାଂଶ ସ୍କୁଲରେ ସେମାନେ 9 ଯେଉଁ ସମୟ ଥିଲା ପ୍ରଥମ ଦିନ ସ୍କୁଲରେ ପ୍ରବେଶ କରିବେ, ସେ ପିଲାମାନେ ମଧ୍ୟ ସୁରୁଖୁରୁରେ ସ୍କୁଲରେ ପ୍ରବେଶ କରିଛନ୍ତି। ନା, ଏଥରକ ବିଭାଗ ତରଫରୁ ବହୁତ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ପରୀକ୍ଷାଟାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସବୁ ଦୃଷ୍ଟିରୁ କୌଣସି ଅସୁବିଧା ଯେମିତି ନ ରୁହେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଜିଲ୍ଲାର 4 ସ୍କୁଲରେ ପରୀକ୍ଷାମୂଳକ ଭାବେ CCTV ଲଗାଯାଇଛି ବୋଲି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରକାଶ କରିଛନ୍ତି। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଆମେ ସବୁ ପ୍ରକାର ଉଦ୍ୟମ କରିଛୁ ଏବଂ ଆମେ ଭାବୁଛୁ ଯେ ବାଲେଶ୍ୱର ଜିଲ୍ଲାରେ ପରୀକ୍ଷା ଶୃଙ୍ଖଳିତ ହେବ ବୋଲି, ଯେ ସେଥିପାଇଁ ଆମର ଯେଉଁ 178 ସେଣ୍ଟରରେ 34,254 ପିଲା ବା ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ଆଉ ସେଥିପାଇଁ ଆମର ଯେ ହବ୍ ଯେଉଁ କୋଶ୍ଚିନ୍ ପାଇଁ ଯେଉଁ ହବ୍ କରାହେଇଛି, 12 ହବ୍ କରାହେଇଛି। ଆଉ ସ୍କ୍ୱାଡ୍ ଆମେ 3 ସ୍କ୍ୱାଡ୍ ଆମେ କରୁଛୁ ଆମ ତରଫରୁ। ତାକୁ ଛାଡ଼ିଦେଲେ ବୋର୍ଡ଼ର ସ୍କ୍ୱାଡ୍ ମଧ୍ୟ ଅଛନ୍ତି, ତେଣୁ ବିଭିନ୍ନ ସମୟରେ ସ୍କ୍ୱାଡ୍ମାନେ ବୁଲିବେ ଏବଂ ସେମାନେ ମଧ୍ୟ ଯେଉଁ ଅବଜର୍ଭ କରିବେ କ'ଣ କେମିତି ପରୀକ୍ଷା ହେଉଛି। CCTV ଆମର ଲାଗିଛି, 6 ସେଣ୍ଟର ଲାଗିଛି, 6 ସେଣ୍ଟରରେ CCTV ଲାଗିଛି ପରୀକ୍ଷା ସେଣ୍ଟରରେ। ତାକୁ ଛାଡ଼ିଦେଲେ ଯେଉଁ କୋଶ୍ଚିନ୍ ହବ୍ ଆମର ଯେଉଁ 12 ହେଇଛି, ଯେଉଁଠି ନୋଡାଲ୍ ସେଣ୍ଟର ହେଇଛି, ସେଠି ମଧ୍ୟ ସବୁଠି CCTV ଲାଗିଛି। ତେଣୁ ଏମିତି ଭାବରେ ଆମେ କରିଛୁ, ଆମେ ମାଜିଷ୍ଟ୍ରେଟ୍ ଦେଇଛୁ। ମାଜିଷ୍ଟ୍ରେଟ୍ ମାନେ ମଧ୍ୟ କୋଶ୍ଚିନ୍ ଖୋଲିଲା ବେଳେ ଯେତେବେଳେ ଓପନ୍ କରାହେଲା, ହବ୍ ଖୋଲା ହେଉଛି, ଯେଉଁ ନୋଡାଲ୍ ସେଣ୍ଟରରୁ କୋଶ୍ଚିନ୍ ଯାଉଛି ଡିଫରେଣ୍ଟ ସେଣ୍ଟରକୁ, ସେମାନେ ତାଙ୍କର ଉପସ୍ଥିତିରେ କୋଶ୍ଚିନ୍ ଖୋଲା ହେଇକି ଯାଇଛି। ଏବଂ ଭାବୁଛି ଯେ ଆମେ ସମସ୍ତେ ଯେହେତୁ ଚେଷ୍ଟିତ ଏବଂ ଆମେ ଚେଷ୍ଟା କରୁଛୁ ଏବଂ ଆମ ମାନେ ସେନ୍ସିଟିଭ୍ ଅଛୁ, ତେଣୁ ଭାବୁଛୁ ବାଲେଶ୍ୱର ଜିଲ୍ଲାରେ ପରୀକ୍ଷା ଭଲ ହେବ। ପୂର୍ବ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ସକାଳ 9 ସୁଦ୍ଧା ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରବେଶ କରିଥିଲେ। ତେବେ ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ଥିଲେ ମଧ୍ୟ ପ୍ରଥମ ଦିନର ପରୀକ୍ଷାକୁ ନେଇ ସେମାନଙ୍କ ମଧ୍ୟରେ ବେଶ୍ ଉଦ୍ବେଗ ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି। ପ୍ରସ୍ତୁତି ଅନୁସାରେ ପରିଶ୍ରମର ଫଳ ନିଶ୍ଚିତ ମିଳିବ ବୋଲି କେତେକ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ପ୍ରିପାରେସନ୍ ତ ହେଇଛି, ଟିକେ ନର୍ଭସ୍ ବି ଲାଗୁଛି, ତଥାପି ଭଲ ହବ ବୋଲି ଆଶା ଅଛି, ନିଶ୍ଚିତ ଭଲ ବି ହବ। ଫାର୍ଷ୍ଟ ସିଟ୍ ଟିକେ ଖୋଜିବା ପାଇଁ ପ୍ରୋବ୍ଲେମ୍, ନହେଲେ ପରୀକ୍ଷା ପାଇଁ କିଛି ଡର ବି ଲାଗୁଛି, ତ କେମିତି କ'ଣ କ୍ୱେଶ୍ଚିନ୍ ଆସିବ ସେଟା ବି ଆମେ ଜାଣିନୁ। ତଥାପି ଆଶା କରୁଛେ ଭଲ ହବ ପରୀକ୍ଷା ବୋଲି, ଆଉ ଆମ ସ୍କୁଲ ଭଲ କରିବ ବୋଲି ବି ଆଶା କରୁଛି। ଆମକୁ ଆମ ଗୁରୁଜୀ ଗୁରୁମା ପ୍ୟାରେଣ୍ଟସ୍ ସମସ୍ତେ ବି ହେଲ୍ପ କରୁଛନ୍ତି, ରାତି ସାରା ବି ପରିଶ୍ରମ କରିଛେ, ତ ଭଲ ହବ ବୋଲି ଆଶା କରୁଛେ ପରୀକ୍ଷା ଏଥର, ପରିଶ୍ରମର ଫଳ ମିଳିବ ବୋଲି ଆଶା କରୁଛି। ଛାତ୍ରଛାତ୍ରୀଙ୍କ ଭଳି ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଏହି ପରୀକ୍ଷାକୁ ନେଇ ବେଶ୍ ଉଦ୍ବିଗ୍ନ ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରିପେୟାର ତ କରିଛୁ, ବାକି ସିଏ ତାର ଗଲା ପରେ କ୍ଲାସରୁମକୁ ସିଏ କେମିତି ତାର ମାନେ ଆନ୍ସର୍ ଦେବ, କିନ୍ତୁ ପ୍ରିପେୟାର କରିକି ତ ଭଲସେ ଆସିଛି, ତାପରେ ଦେଖାଯିବ କ'ଣ କରୁଛି ଆଉ। ମାନେ ଯେଉଁଠି ନର୍ଭସନେସ୍ ଲାଗୁଛି ଆଉ। ଆଜି ଫାର୍ଷ୍ଟ ଓଡ଼ିଆ ଅଛି, ଆଉ 8 ଶେଷ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରୀକ୍ଷାର୍ଥୀମାନେ ନିଜ ସ୍କୁଲ ବଦଳରେ ଅନ୍ୟ ସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବା ପାଇଁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ବାହାରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ପରୀକ୍ଷାରେ ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆରେ ପରୀକ୍ଷା ହୋଇଥିଲା। ପ୍ରତିଦିନ ପରୀକ୍ଷା ଶେଷ ହେବା ପରେ
ପରୀକ୍ଷା କେନ୍ଦ୍ର ତରଫରୁ ସମସ୍ତ ତଥ୍ୟ ଅନ୍ଲାଇନ୍ରେ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।